ଦେଶରେ ଚାଲିଥିବା କୃଷକ ଆନ୍ଦୋଳନରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଢ଼ିବାକୁ ବିଚାରପତିଙ୍କ ପରାମର୍ଶ। ସରକାରୀ ମଧ୍ୟସ୍ଥିଙ୍କ ସହ କମିଟିରେ ପକ୍ଷଭୁକ୍ତ ହେବେ ଆନ୍ଦୋଳନକାରୀ କୃଷକ ସଂଗଠନ। ଦିଲ୍ଲୀ ପ୍ରବେଶ ପଥରୁ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ହୋଇଥିଲା ଜନସ୍ୱାର୍ଥ ମାମଲା। 17 ଡିସେମ୍ବରକୁ ରହିଛି ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାର ଆଲୋଚନା ମାଧ୍ୟମରେ କୃଷକ ଆନ୍ଦୋଳନ ସମସ୍ୟାର ସମାଧାନ ପାଇଁ ରାଜି ଥିବାବେଳେ ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଅଡ଼ି ବସିଛନ୍ତି କୃଷକ ସଂଗଠନ। ଏହାକୁ ନେଇ ଆଗକୁ ଦେଶବ୍ୟାପୀ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା ଥିବାରୁ ଶେଷରେ ସମାଧାନ ପାଇଁ ଆଗେଇ ଆସିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଦିଲ୍ଲୀ ଆଖପାଖରୁ କୃଷକମାନଙ୍କ ରାସ୍ତାରୋକ ହଟାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଜଣେ ଆବେଦନକାରୀ। ମୁଖ୍ୟ ବିଚାରପତି ଏସ୍ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 3 ଜଣିଆ ବେଞ୍ଚ ବୁଧବାର ଦିନ ମାମଲାର ଶୁଣାଣି କରିଛନ୍ତି। ଆବେଦନରେ କୃଷକମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ବେଞ୍ଚ। ଏହି ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ ପ୍ୟାନେଲ ଗଠନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଦେଶର କୃଷକ ସଂଗଠନଗୁଡ଼ିକର ପ୍ରତିନିଧି ଏବଂ ସରକାରୀ ମଧ୍ୟସ୍ଥିକୁ ନେଇ ଏକ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଗଠିତ କମିଟି ଏହାଦ୍ୱାରା ସୁପ୍ରିମକୋର୍ଟ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିପାରିବେ। ଏ ଦିଗରେ ପଦକ୍ଷେପ ନେବା ପାଇଁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ 3 ଜଣିଆ ବେଞ୍ଚ। କୃଷି ଆଇନ ବିରୋଧରେ ଦୀର୍ଘ 21 ଦିନ ଧରି ଦିଲ୍ଲୀ ସମେତ ଅନ୍ୟ କେତେକ ସ୍ଥାନରେ ଚାଲିଛି ଆନ୍ଦୋଳନ। ସରକାର କୃଷକମାନଙ୍କ ସହିତ ଆଲୋଚନା ମାଧ୍ୟମରେ କୃଷି ଆଇନରେ ସଂଶୋଧନ ପାଇଁ ରାଜି ଥିବାବେଳେ ଆଇନର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଜିଦ୍ ଧରିଛନ୍ତି ବିଭିନ୍ନ କୃଷକ ସଂଗଠନ। ଏହାକୁ ନେଇ କୃଷକ ସଂଗଠନଗୁଡ଼ିକ ଏବେ ଭାଗ ଭାଗ ହୋଇ ପଡ଼ିବା ଦେଖିବାକୁ ମିଳୁଛି। ଏହା ସହିତ କୃଷକମାନଙ୍କୁ ନେଇ ଏବେ ରାଜନୀତି ଆରମ୍ଭ କରି ଦେଇଛନ୍ତି କଂଗ୍ରେସ ଆପ୍ ସମେତ ଅନ୍ୟ କେତେକ ବିରୋଧୀ ଦଳ। ସେମାନଙ୍କ ସହ ଯୋଗ ଦେଇଛନ୍ତି କେତେକ ବିଚ୍ଛିନ୍ନତାବାଦୀ ସଂଗଠନ। ଏହାକୁ ଆଖି ଆଗରେ ରଖି ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଜଣେ ଆବେଦନକାରୀ। ଡିସେମ୍ବର 17 ତାରିଖକୁ ସ୍ଥଗିତ ରହିଛି ଏହାର ପରବର୍ତ୍ତୀ ଶୁଣାଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।